ଛରାଫୁଲ ମୃତ୍ୟୁ ରହସ୍ୟରୁ କେବେ ଉଠିବ ପର୍ଦ୍ଦା? କେବେ ବନ୍ଧା ହେବେ ଅନ୍ୟ ଅଭିଯୁକ୍ତ? କାହିଁକି ମୁହଁ ଖୋଲୁନାହାନ୍ତି ଯାଜପୁର ଏସ୍ପି? ଛରାଫୁଲ ମୃତ୍ୟୁର 19 ଦିନ ପରେ ବି ପୋଲିସ ହାତ ଖାଲି। ନା ଧରାପଡ଼ିଛି ଦ୍ୱିତୀୟ ଅପରାଧୀ, ନା ପୋଲିସକୁ ମିଳିଛି ଅନ୍ୟ କୌଣସି ଠୋସ୍ ପ୍ରମାଣ। ଏବେ ସୁଦ୍ଧା ମୁହଁ ବନ୍ଦ କରି ରହିଛି ପୋଲିସ। ନା କିଛି କହୁଛନ୍ତି ଯାଜପୁର ଏସ୍ପି, ନା ପୋଲିସ ଡିଜି। ରାକେଶ 2-2 ଥର ଡେମୋ ଦେଖାଇ ସାରିଛି। ଗତକାଲି ଅଚାନକ ଯାଜପୁର ଏସ୍ଡିପିଓ ଏବଂ କୁଆଖିଆ ପୋଲିସର ଏକ ଟିମ୍ ବୁନ୍ଦେଇପୋଷି ଗାଁରେ ପହଞ୍ଚି ଝରାଫୁଲ ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ଗାଁ ଲୋକଙ୍କଠାରୁ ପଚାରି ବୁଝିଥିଲେ। ଏହାସହ ରାକେଶ ସ୍ୱାଇଁ ରହିଥିବା ରାମଚନ୍ଦ୍ର ନାୟକ ଘରକୁ ଯାଇ ବୁଲି ଦେଖିଥିଲା ପୋଲିସ। କିନ୍ତୁ ଏବେ ବି ପୋଲିସ କୌଣସି ଠୋସ୍ ପ୍ରମାଣ ଯୋଗାଡ଼ କରିପାରିନାହିଁ। ସେପଟେ ଝିଅକୁ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଛନ୍ତି ଝରାଫୁଲଙ୍କ ବାପା। ସେ ଗତକାଲିଠୁ ବୋଧେ ଖାଇନାହାନ୍ତି, ତେଣୁ ଯେହେତୁ ଖାଇନାହାନ୍ତି ତେଣୁ ବାନ୍ତି ହେଉଛି, ଏସିଡ଼ିକି ହୁଏତ ବାନ୍ତି ହେଉଥିବ। ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କ ବ୍ଲଡ଼ ପ୍ରେସର ମଧ୍ୟ ଟିକେ ଅଧିକା ଅଛି, ଆଉ ପଚାରି ବୁଝିଲା ବେଳକୁ ସେ ଆଗରୁ ମଧ୍ୟ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଥିଲେ, ଆଉ ସେ ଯେହେତୁ ଏଇଟା ସେ ଖାଇନାହାନ୍ତି ସେଥିପାଇଁ ହୁଏତ ବଢ଼ିଯାଇଥିବ। ସେଥିପାଇଁ ଆମେ ଦେଇଦେଇଛୁ, ମେଡ଼ିସିନ୍ ଦିଆହେଇଛି ଏବଂ କିଛି ଡ୍ରିପ୍ ମଧ୍ୟ ଦିଆହେଇଛି ଯେ ଶରୀରର କିଛି ଚଳିଆ ଅଂଶ କମିଯାଇଥିବ। କିଛି ଷ୍ଟେବୁଲ୍ ହେଲେ ଆମେ ଭାବୁଛୁ ତାଙ୍କୁ ଆଉ ଟିକେ ବଡ଼ ଡାକ୍ତରଖାନାକୁ ପଠାଇଲେ ଭଲ ହୁଅନ୍ତା। ପୋଷ୍ଟମର୍ଟମ୍ ଓ ଭିସରା ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ ପୋଲିସ। ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା ହେଲା, ପୋଲିସ ଠୋସ୍ ପ୍ରମାଣ ଖୋଜୁଛି। ଯଥେଷ୍ଟ ପ୍ରମାଣ ମିଳିନଥିବାରୁ ପୋଲିସ ମୁହଁ ଖୋଲୁନଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ପ୍ରମାଣ ପୋଷ୍ଟମର୍ଟମ୍ ରିପୋର୍ଟରୁ ଆସିପାରେ, ସେ ଭିସରା ରିପୋର୍ଟରୁ ଆସିପାରେ, ଲୋକଙ୍କ ମୌଖିକ ରିପୋର୍ଟରୁ ଆସିପାରେ, ସେ CCTVରୁ ଆସିପାରେ। ଏଥିପାଇଁ ସମୟ ସାପେକ୍ଷ, ପୁଲିସ କୌଣସି ମକଦ୍ଦମାରେ ପକ୍ଷ ନୁହେଁ ଏବଂ ପୁଲିସ ପକ୍ଷ ହେଇ ତଦନ୍ତ କରିବା ଉଚିତ ନୁହେଁ। ମୁଖ୍ୟ ଅଭିଯୁକ୍ତ ପୋଲିସ ହେପାଜତରେ ଥିଲେ ମଧ୍ୟ ପ୍ରମାଣ ଯୋଗାଡ଼ କରିପାରିନି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ହତ୍ୟାରେ ରାକେଶକୁ ସହଯୋଗ କରିଥିବା ଅନ୍ୟ ଜଣକ କିଏ? କାହିଁକି ପୋଲିସ ତାର ଟେର୍ ପାଉନି? ଭୁବନେଶ୍ୱର ଗେଷ୍ଟ ହାଉସ୍ରୁ ପୋଲିସକୁ କି ସୁରାକ ମିଳିଛି? କାହିଁକି ମୁହଁ ଖୋଲୁନାହାନ୍ତି ଯାଜପୁର ଏସ୍ପି? ମୃତଦେହ ଭୁବନେଶ୍ୱରରୁ ଯାଜପୁର ଗଲା କେମିତି? କରଞ୍ଜିଆରୁ ବିନ୍ଦୁସାଗର ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।